ପିଲାମାନେ ଆଜି ଆମେ ତୃତୀୟ ଶ୍ରେଣୀର ଓଡ଼ିଆ ବହିର ମାଟି ଆମର ମା ପଦ୍ୟଟି ପଢ଼ିବା। ମାଟିରୁ ହୁଏ ମାଠିଆ ପୁଣି ମାଟିରୁ ଦୀପ ସରା, ମାଟିରୁ ହୁଏ ଠେକି ପଲମ ମାଟିରେ ଦିଏ ଅପରା। ମାଟି ହାଣ୍ଡିରେ ରୋଷେଇ ଘର ମାଟି ଚୁଲିରେ ବସି, ମାଟି କୁମ୍ପିରେ ପଇସା ରଖି ମନ ହୁଏ ଖୁସି। ମାଟିକୁ ଖୋଲି ପାଉରେ ଆମେ କୋଇଲା ହୀରା ସୁନା, କୃଷକ ଭାଇ କ୍ଷେତରୁ ନିଜେ ଫଳାଏ କେତେ ଦାନା। ମାଟି ବୁକୁରେ ବହେ ନଈ ସାଗର ମିଶେ ଯାଇ, ମାଟି ପରଶେ ରାଇଜ ହସେ ପରାଣ ନିଏ ମୋହି। ମାଟିର ବିନା ମିଳେନି ଦାନା ମାଟି ସବୁରି ସାହା, ତାର ମମତା ଅମୂଲ ମୂଲ ମାଟି ଆମରି ମା, ମାଟି ଆମରି ମା।